ନମସ୍କାର, ମୁଁ ରିତିକ। ଆପଣ ଦେଖୁଛନ୍ତି ସ୍କେରି ଟିଭି ଓଡ଼ିଆ। ଏମିତି ଭୂତ କାହାଣୀ ଦେଖିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର କାହାଣୀ ଗୋଟିଏ ଗାଁର କାହାଣୀ। ଗୋଟିଏ ଘର ଥିଲା। ଘରେ ପୂଜା, ତା ମା ଆଉ ତାର ଅଜା ରହୁଥିଲେ। ଦିନେ ଅଜା କୌଣସି କାରଣରୁ ଗୋଟିଏ ଦିନ ପାଇଁ ସହରକୁ ଗଲେ ଆଉ ଘରେ ରହିଲେ ପୂଜା ଆଉ ତାର ମା। ଦିନବେଲା ଏଣୁତେଣୁ କାମରେ ବିତିଗଲା। ହେଲେ ସନ୍ଧ୍ୟାବେଳେ ସେଠାରେ ଲାଇନ୍ ପଲେଇଗଲା ତ ଘରେ ଗରମ ହେବାରୁ ପୂଜା ଆଉ ତା ମା ଘର ଛାତ ଉପରେ ଶୋଇଲେ। ଗାଁରେ ଥଣ୍ଡା ପବନରେ ଛାତ ଉପରେ ଭଲ ଲାଗୁଥିଲା। ପୂଜାର ମା ବିଛଣାରେ ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ହେଲେ ପୂଜାକୁ ନିଦ ଲାଗୁନଥିଲା ଆଉ ସେ ଆକାଶର ତାରାମାନେ ଗଣିବାକୁ ଲାଗିଲା। ତାପରେ ଧୀରେ ଧୀରେ ତାକୁ ମଧ୍ୟ ନିଦ ଲାଗିଲା। ହେଲେ ତାକୁ ଲାଗିଲା ଯେ ଛାତର ସିଢ଼ି ଉପରେ କାହାର ଗୋଟିଏ ଛାଇ ଅଛି। ଏହା ଦେଖି ପୂଜାର ଛାତି ଧକ୍ ଧକ୍ କରିବାକୁ ଲାଗିଲା। ତାପରେ ସେ ମାଆକୁ ଉଠେଇବାକୁ ଲାଗିଲା। ହେଲେ ସେତେବେଳେ ତା ମୁହଁ କିମ୍ବା ହାତ କାମ କଲା ନାହିଁ। ତା ଦେହକୁ ହଲାଇବାକୁ ଚେଷ୍ଟା କଲେ ମଧ୍ୟ ପୂଜା କିଛି କରିପାରିଲା ନାହିଁ। ତାପରେ ସେହି ଛାଇଟି ଧୀରେ ଧୀରେ ପୂଜାର ପାଖକୁ ଆସିବାକୁ ଲାଗିଲା। ଆଉ ଯେତେବେଳେ ଛାଇଟି ପୂଜାର ପୁରା ପାଖକୁ ପଳେଇ ଆସିଲା, ସେ ଭୟରେ ଚିଲେଇବାକୁ ଲାଗିଲା। ପୂଜାର ଶବ୍ଦ ଶୁଣି ମା ଉଠି ପଡ଼ିଲେ ଆଉ ପୂଜାକୁ କୁଣ୍ଡାଇ ଧରିଲେ ଆଉ ପଚାରିଲେ, "କ'ଣ ହେଲା? କ'ଣ ପାଇଁ ଏମିତି ଚିଲେଇଲୁ?" ହେଲେ ପୂଜାର ମୁହଁରୁ ଶବ୍ଦ ବାହାରୁ ନଥିଲା ଆଉ ସେ ନିଶ୍ୱାସ ନେଇପାରୁନଥିଲା। ତାପରେ ପୂଜାକୁ ମା ପାଣି ଦେଲେ। ପୂଜା ପାଣି ପିଇ ସବୁ କଥା ମାଆକୁ କହିଲା। କିନ୍ତୁ ମା ପୂଜାକୁ କହିଲେ, "ଏହା ତୋର ଭ୍ରମ ହୋଇଥିବ" ଆଉ ତାକୁ ସାନ୍ତ୍ୱନା ଦେଇ ଶୋଇଦେଲେ। ହେଲେ ସକାଳେ ଯେତେବେଳେ ଅଜା ଆସିଲେ, ପୂଜା ଗଲା ରାତିର ଘଟଣା ଅଜାକୁ କହିଲା। ତାପରେ ଅଜା ପୂଜାକୁ କହିଲେ ଯେ ପ୍ରଥମେ ଏହି ଗାଁରେ ଗୋଟିଏ ଶ୍ମଶାନ ଥିଲା ଆଉ ଏଥିପାଇଁ ସବୁ ଘର ତଳେ କାହାର ନା କାହାର ସମାଧି ଅଛି ଆଉ ସେଥିପାଇଁ ତାଙ୍କ ଆତ୍ମା ଆଜି ବି ଦିନେ ଦିନେ ବାହାରେ ଆଉ କଳା ଛାଇ ହେଇ ଗାଁରେ ବୁଲନ୍ତି। ହେଲେ ଅଜା କହିଲେ, ତାଙ୍କୁ ଡରିବାର କିଛି ନାହିଁ, କାରଣ ଏହି କଳା ଛାଇରୁ ମୁକ୍ତି ପାଇବା ପାଇଁ ଗାଁରେ କିଛି ବର୍ଷ ତଳେ ଗୋଟିଏ ପୂଜା କରାଯାଇଥିଲା। ହେଲେ ଏହି ଗାଁକୁ କେବେ ବି ମୁକ୍ତି ମିଳିନଥିଲା। ହେଲେ ପୂଜା କଲା ଦିନରୁ ଆତ୍ମାମାନଙ୍କର ଆଉ କିଛି ଶକ୍ତି ନାହିଁ। ସେମାନେ କାହାକୁ କିଛି କ୍ଷତି କରିପାରିବେ ନାହିଁ। ଏହା ଶୁଣି ପୂଜାର ଲୋମ ଟାଙ୍କୁରି ଉଠିଲା। ଯଦି ବି ସେ କଳା ଛାଇମାନେ କାହାର କିଛି କ୍ଷତି କରିପାରିବେ ନାହିଁ, ହେଲେ ତାଙ୍କୁ ଦେଖିବା ମାତ୍ରେ ଯେମିତି ଡର ଲାଗେ, ସେହି ଭୟରେ ହିଁ ଜଣଙ୍କର ଜୀବନ ଚାଲିଯିବ। ତାପରେ ପୂଜା ଅଜାକୁ କହିଲା ଯେ, "ଅଜା, ଆଉ ଏମିତି ଆମକୁ ରାତି ଛାଡ଼ିଯିବ ନାହିଁ।" ହେଲେ ଆଜି ବି ପୂଜା ସେ କଥା ଭାବି କେବେ ବି ଛାତ ଉପରେ ଶୁଏ ନାହିଁ। ସାଙ୍ଗମାନେ, ଆଜିର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖାହେବା ଅନ୍ୟ କାହାଣୀରେ।